ଗୋମାରେ 48 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ, ଅଧାରେ ଅଟକିଛି ପ୍ରକଳ୍ପ କାମ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା କଣିହା ବ୍ଲକର 8ଟି ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ପାଇଁ ଦଣ୍ଡସିଂହା ଗମ୍ଭାରିଡିହରେ ଏମ୍ସିଏଲ୍ର ସାମାଜିକ ଦାୟିତ୍ୱବୋଧ ଓ ଏନ୍ଟିପିସି ପାଣ୍ଠିରୁ 48 କୋଟି ଟଙ୍କା ବ୍ୟୟ କରି 2018ରେ ଏକ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏ ପ୍ରକଳ୍ପ କାର୍ଯ୍ୟକ୍ରମ ହେଲେ କଣିହା ବ୍ଲକର ଅନେକ ଗାଁର ଲୋକେ ଉପକୃତ ହୋଇଥାନ୍ତେ। ହେଲେ ଭିତ୍ତିପ୍ରସ୍ତରକୁ 6 ବର୍ଷ ବିତିଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରକଳ୍ପ କାମ ଶେଷ ହୋଇପାରିଲା ନାହିଁ, ଫଳରେ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଗୋଟିଏ LNT ପ୍ରକଳ୍ପ ତିଆରି ହେଲା, ସେଠି ଶୁଭ ଦିଆହେଲା, ଆଜି ତାରିଖ ସୁଦ୍ଧା କାମ କମ୍ପ୍ଲିଟ୍ ନାହିଁ। ଇଏ ପାଣିର ନାଗନ୍ଧ ନାହିଁ। ଏଠି 50 କୋଟି ପାଖାପାଖି ଖର୍ଚ୍ଚ ହୋଇଥିବ ବୋଧେ। ଏଠି 750ର ଗୋଟେ 2 କିଲୋମିଟର ଦୂରରେ ନାଗାର୍ଜୁନ କମ୍ପାନୀ ଗୋଟେ କରିଛି, ସେଠି ମଧ୍ୟ ମାନେ କାମ କହୁଛନ୍ତି ସରିଗଲାଣି, ପାଇପ୍ ବିଛା ଚାଲିଛି, ପାଣି ଦେବାର ଆଜିକି 7-8 ବଜେ ସେ ବି ନାହିଁ। ଇଏ ସମସ୍ତେ ପ୍ରଶାସନିକ କଳ, ଆମର ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, କେହି ଗୋଟିଏ କାହିଁକି ମୁଣ୍ଡ ଖେଳୁନାହାନ୍ତି ସେଇଟା ଭଗବାନ ବୋଧେ ଜଣା। ଏଣୁ ବଡ଼ ଦୁଃଖରେ ଚଳୁଛୁ। ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ତାହାରି ଉପରେ ନଜର ଦାୟିତ୍ୱ ନେଉନାହାନ୍ତି, ଯାହାଫଳରେ କାମଟି ପଡ଼ି ରହିଛି। ତ ଆମେ ପ୍ରଶାସନକୁ ଏତିକି ନିବେଦନ କରିବୁ, ଯଥାଶୀଘ୍ର ସେ ଆମର LNT କାମ କରୁଥିବା କାର୍ଯ୍ୟରତ କ୍ରମଟିକି ବହୁତ ଶୀଘ୍ର କାର୍ଯ୍ୟରତ କରନ୍ତୁ, ଆମେ ସମସ୍ତେ ଉପକୃତ ହେବୁ। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ସରକାର ଏକ ବୃହତ ମେଗା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। କିଛି ସ୍ଥାନରେ ପାଇପ୍ ମଧ୍ୟ ବିଛା ଯାଇଛି, ହେଲେ କେଉଁ ପ୍ରକଳ୍ପରୁ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ତାହାକୁ ନେଇ ଏବେ ଲୋକଦ୍ୱନ୍ଦ୍ୱରେ। ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଉଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଯେଉଁ ପ୍ରକଳ୍ପ ହୋଇଛି କୌଣସି ପ୍ରକାର ପାଣି ବି ଅଭିଯୋଗ ଚାଲିଛି, ପାଣି ଦଣ୍ଡସିଂହା ଗ୍ରାମ ବି ଆସୁନି, ବହୁତ ପାଣିରେ ବହୁତ ଅସୁବିଧା, ପାଣି ନଳକୂଅରୁ ଖାଉଛୁ, ନଳକୂଅ ବି ବାହାରୁନି, ପାଣି ନାଲି ପଡ଼ିଯାଉଛି, ପାଣି ଏମିତି ବହୁତ ଅସୁବିଧା ଆଉ ଚଳୁଛୁ ଆଉ। କୋଟି କୋଟି ଟଙ୍କା ଆସୁଛି ହେଲେ କିଛି ପାଣି କେଉଁ ସୁବିଧା ଆମକୁ ନାହିଁ। ପାଣିର ସମସ୍ୟା ଆମଠେ କିଛି ନାହିଁ, ହେଲେ ଆମେ ନଳକୂଅରୁ ପାଣି ମାରି ମାରି ଖାଉଛୁ, ନଳକୂଅ ପାଣି ନାଲି ବି ଗାଧୋଇବା ପାଇଁ ଅସୁବିଧା, ପାଣି ପିଇବା ପାଇଁ ଆମକୁ ଅସୁବିଧା। ଗମାରିଡିହ ଗୋଟେ ଲେଣ୍ଟି ପାଣି ହୋଇଛି, ଗେଞ୍ଜୁରିଡିହ ଗୋଟେ ହୋଇଛି, ଏପର୍ଯ୍ୟନ୍ତ ଆମକୁ ପାଣି ଦିଆଯାଇନି, ପାଣିରେ ବହୁତ ଅସୁବିଧା, କିନ୍ତୁ ଆମକୁ ପାଣି ଦିଆଯାଉ। ଗ୍ରାମ୍ୟ ପାନୀୟ ଜଳ ବିଭାଗର ଯନ୍ତ୍ରୀ ମୌନ ବ୍ରତ ସାଜିଥିବା ବେଳେ 48 କୋଟି ଟଙ୍କାର ପ୍ରକଳ୍ପ ଏବେ କୋମାରେ, ପାଣି ପାଇଁ ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ। ଅନୁଗୁଳ କଣିଆରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।